રજની બાબુ આપણ પા ગત અગસ્ટ અઠર તારીખે સૌમ્ય બાબુ જે આલેખ્ય જે એ આલેખ્ય કણ ભૂલ જે સોમ્ય બાબુ દુટી ભૂમિકાર ગોટીએ ગોટી ભૂમિકા જે ઓડાર જણાશુણા સાંદિક ભાવે તરિચય રહી છે સંવાદર સંપાદક એ આલખ્યટી લખીલે एको शासक दल पक्ष हजम गराइ पारानि पर्वर्ती पर्यावार परोक्ष प्रत्यक्ष भावर सौम्य रञ्जन पट्टनायक समोचना कले विजु जनता दल नेता मन्त्री आज ये घटना को घटनाको आमि देखुन्छ प्रथम कथा अगस्त अठर तारिख जो आलेखि संवादर संपादक श्रीयुक्त सौम्य रंजन पट्टनायक लेखिदिँदै ता त गए कमा पूर्णच्छेद विन्दु विसर्ग भूल भुल नै ସାରା ଓଡ଼ିଶାରେ ଚହଳ ପକାଇଲା ପ୍ରଥମ ଥର ପାଇଁ ସୌମ୍ୟବାବୁଙ୍କ ଆଲେଖ୍ୟ ଓଡ଼ିଶାର ବହୁ ଲୋକଙ୍କ ଆଖି ଖୋଲିଦେଲା ପ୍ରକୃତରେ ଓଡ଼ିଶାର ନବୀନ ପଟ୍ଟନାୟକ ରାଜ୍ୟର ମୁଖ୍ୟମନ୍ତ୍ରୀ ନା ସେ ମୁଖ୍ୟମନ୍ତ୍ରୀ ନିଜେ କୋମାରେ ଅଛନ୍ତି ତାଙ୍କ ଦସ୍ତଖତକୁ ଜାଲି କରି ଏଠି ଡିଜି ପାଖରୁ ଆରମ୍ଭ କରି ଚିଫ୍ ସେକ୍ରେଟେରୀ ପର୍ଯ୍ୟନ୍ତ ନିଯୁକ୍ତି ଆଉ ଜଣେ କିଏ କରୁଛି ଇଏ ବଡ଼ ଘଟଣା ମୁଁ କହୁନାହିଁ ସତ୍ସାହସ ଅଛି କି ସତ୍ୟ କ'ଣ ସତ୍ୟ ହେଉଛି ରାଜ୍ୟର ମୁଖ୍ୟମନ୍ତ୍ରୀ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି କି ଯଦି ନେଉଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କର ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ନିଜର ବିଶ୍ୱାସକୁ ନେଉନାହାନ୍ତି ଇଏ କେଉଁ କଥା କିଭଳି କଥା ଯେଉଁ କଥା ଲେଖିଛନ୍ତି ସେଥିରେ କିଛି ଭୁଲ ନାହିଁ କାରଣ ବିଗତ କିଛି ଦିନ ଧରି ଆମ ଗଣତନ୍ତ୍ରର ବିଲକ୍ଷଣ ଗୁଡ଼ିକ ପ୍ରତିଦିନ ଦେଖାଗଲା गोटे सचिव जी जड़े जड़े कि जड़े सरकारी कर्मचारी सर्वभारतीय प्रशासनिक सेवा व्यवस्था थे सरकारी कर्मचारी आचार संहिता रही ऑफ कंडक्ट अच्छी से कोड अफ कंडक्ट को पब्लिक कर को कु आड्रेस करे कौन सी प्रकार ବିଭିନ୍ନ ଜିଲ୍ଲା ଯେତେବେଳେ ଗ୍ରସ୍ତ କରୁଛନ୍ତି ରଜନ ବାବୁ ଏଇ ସବୁ ପ୍ରଶ୍ନ ଉଠାଇବା ସୌମ୍ୟ ବାବୁଙ୍କର କ'ଣ ଭୁଲ ଥିଲା କି ଆଦୌ ଭୁଲ ନାହିଁ ଓଡ଼ିଶାବାସୀ ସେଥିପାଇଁ ତାଙ୍କୁ କୁଡ଼ କୁଡ଼ ପ୍ରଶଂସା ସବୁ ଜାଣି ଦେଇଛନ୍ତି ଆପଣ ଯାଆନ୍ତୁ ପ୍ରତ୍ୟେକ ପାଣି ଦୁକାନରେ ସେ ପ୍ରଶ୍ନ ଆଲୋଚନା ହେଉଛି ଏ କଥା ଆଲୋଚନା ହେଇପାରିନଥିଲା ମୁଁ ନିଶ୍ଚିତ ଭାବରେ ମାନିବାକୁ ପଡ଼ିବ ବିରୋଧୀ ଦଳର ମୋ ପ୍ରତିନିଧି ହିସାବରେ ଆମେ ହୁଏତ ଓଡ଼ିଶାର ଲୋକମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବୁଝେଇବାରେ ଅସମର୍ଥ ହେଇଥିଲୁ ସୌମ୍ୟ ବାବୁଙ୍କର ଲେଖା ନିଶ୍ଚିତ ରୂପେ ଗଣତନ୍ତ୍ରକୁ ରକ୍ଷା କରିବା ଏବଂ ସରକାରଙ୍କୁ ଏକ ମୌଳିକ ପ୍ରଶ୍ନ ପଚାରି ଓଡ଼ିଶାର ଜନମାନସର ଯେଉଁ ପରିବର୍ତ୍ତନ ଆଣିଦେଇଛି ତାହା ହେଉଛି ଓଡ଼ିଶା ରଜେନ୍ଦ୍ର ବାବୁ ଫେରୁଛି ଯେ ଗଣତନ୍ତ୍ରକୁ ସୁରକ୍ଷା ଦେବା ଗଣମାଧ୍ୟମର ଗୋଟେ ଦାୟିତ୍ୱ ପଞ୍ଚାନନ କାନୁନଙ୍କ ସାର୍ ଅଛନ୍ତି ତାଙ୍କ ପାଖକୁ ସିଧାସଳଖ ଯିବା ପାଇଁ ଚାହିଁବି

ପ୍ରଥମ କାରଣ ହେଉଛି ତାଙ୍କ ମୁହଁ ବନ୍ଦ କରିଦେବା ସମ୍ବାଦପତ୍ର ଏବଂ ଏହାର ଯେଉଁ ଦୁଇଟା ଯାକ ଗଣମାଧ୍ୟମ ସୌମ୍ୟ ବାବୁଙ୍କ ଦ୍ୱାରା ଅଛି ପାଖରେ ପରିଚାଳିତ ହେଉଛି ଏବଂ ତା'ର ପୂରାପୂରି ମୁହଁ ବନ୍ଦ କରିଦେବା ଏବଂ ଆକୁ ଯାହାକୁ କୁହନ୍ତି ପିଠିରେ ନ ପାରି ନ ମାରିକିରି ପେଟକୁ ମାରିବା ଅର୍ଥାତ୍ যদি এই দিটা যাক গণমাধ্যম সে কোণে আক্রান্ত করে দিকে তাকে যদি ক্ষতবিক্ষত করে দিবেন তাহলে সৌম্যবাবু দুর্বল হয়ে পড়বে এইটা হচ্ছে তাঁর মুখ্য লক্ষ্য কারণ এই কথা মোর মনে পড়ুচি যেতব ভর্তুয়ী মহতা লেখুলে এই বিদ্যুৎে মোটর এবি মনে অ যে ভর্তির মহতা যেতলে বিজেডি বিধে বা নবীন পট্টনাক বি অনেক কথা লেখিলে সেতবে কিছু আকশন হয়ে ন এটা প্রথম পর্ নবীনবাবু নিজের সহনশীলতা দেখাইলে কিন্তু বর্তমান নবীন বাবু নিজে আক্রান্ত হয়েকি রই এবং তাঁকর আউ জরফর তাঁর নাহ বা তাঁর অনুমতি নেই এ কার্য দুর্ভাগ্যজনক কার্য সৃষ্টি করছেন এবং মুহ বন্ধ করে দেওয়া কি সবুদৃষ্টি চেষ্টা করছেন আমি দেখিলু ସୌମ୍ୟ ବାବୁଙ୍କୁ ଦେଖିଲୁ ଆଉ ଜଣେ ତାଙ୍କର ବିଧାୟକ ଦଳର ବିଧାୟକ ସେ ଯାଉଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀ ଗୋପାଳପୁରରେ ତାକୁ କେମିତି ଢେଲା ମାଡ଼ ହେଉଛି ଅଣ୍ଡା ମାଡ଼ ହେଉଛି ତାକୁ କେମିତି ଇଏ କରିବା ପାଇଁ ଅଟକେଇ ଦେବା ପାଇଁକି ଉଦ୍ୟମ ହେଉଛି ପ୍ରଦୀପ ପାଣିଗ୍ରାହୀଙ୍କୁ ତାକୁ ବି ଦେଖିଲୁ ଏସବୁ ଦଳ ଭିତରେ ଥିବା ଲୋକମାନଙ୍କୁ ଦେଖିଲୁ ଏବଂ ଦଳ ଭିତରେ ଯେଉଁ ବିଦ୍ରୋହ ହେବାର ସମ୍ଭାବନା ଅଛି ବା ଆଶଙ୍କା ଅଛି ତାକୁ ଦବାଇ ଦେବା ପାଇଁକି ଏସବୁ କାର୍ଯ୍ୟ ସେଇ

ପ୍ରଥମ କଥା ହେଲା ସମ୍ବାଦପତ୍ର ବା ସାମ୍ବାଦିକତା ନିରପେକ୍ଷ ନୁହେଁ ତାହା ପକ୍ଷ ପକ୍ଷଭୁକ୍ତ ପକ୍ଷଟି କ'ଣ ନା ପକ୍ଷଟି ସୁରକ୍ଷା ଦେବା ଗଣତନ୍ତ୍ରକୁ ପକ୍ଷଟି ସୁରକ୍ଷା ଦେବା ରାଜ୍ୟ ବା ରାଜ୍ୟବାସୀଙ୍କର ସ୍ୱାର୍ଥକୁ ସୁରକ୍ଷିତ କରିବା ଯେତେବେଳେ ଏହି କଥାଟା କୌଣସି କାରଣରୁ ଚହଲି ଯାଇଥାଏ ସମ୍ବାଦପତ୍ର ବା ସାମ୍ବାଦିକମାନେ ତାକୁ ସୂଚେଇ ଦେବା ବା ସାମ୍ନାକୁ ଆଣିବା ହେଉଛି ତାଙ୍କର କର୍ତ୍ତବ୍ୟ ଯେଉଁଟା ସୌମ୍ୟ ବାବୁ କରିଛନ୍ତି ସୌମ୍ୟ ବାବୁ ଲୋକଙ୍କର ସପକ୍ଷ ନେଇ ରାଜ୍ୟର ସପକ୍ଷ ନେଇ ରାଜ୍ୟବାସୀଙ୍କର ସପକ୍ଷ ନେଇ ସେ ତାଙ୍କର ସମସ୍ତ କଥାଟି ଥୋଇଛନ୍ତି ଏବଂ ଗଣତନ୍ତ୍ରର ସପକ୍ଷ ନେଇକରି ଯେପରି କେମିତି ଭାବରେ କ୍ୟାବିନେଟ୍ର ମନ୍ତ୍ରୀମାନେ ନିରବ ହୋଇଯାଇଛନ୍ତି ଅସହାୟ ହୋଇଯାଇଛନ୍ତି ସେ ଅସହାୟ କଥାଟାକୁ ସେ ଉଲ୍ଲେଖ କରିଛନ୍ତି ସମାଲୋଚନା କରୁଛନ୍ତି ସମାଲୋଚନାକୁ କାହିଁକି ଗ୍ରହଣ କରିପାରୁନାହାନ୍ତି ନିଜର ଦୁର୍ବଳତା ଯେତେବେଳେ ପ୍ରକାଶ ପାଇବ ଆଉ ତାକୁ ସେ କି ସହ୍ୟ କରିପାରିବେ ତାକୁ ହଜମ କରିପାରିବେ ତାଙ୍କର ଦୁର୍ବଳତାଟା ଏହା ଦ୍ୱାରା ପ୍ରକାଶ ପାଉଛି ସତ୍ୟ ଦୁର୍ବଳତା ଯାହା ଯାହା ତା ସରକାରଙ୍କର ପୁରାପୁରି ସାମ୍ନାକୁ ଆସିଯାଉଛି ଏବଂ ଲୋକମାନେ ସେ କଥା ଜାଣିଯାଉଛନ୍ତି ସୌମ୍ୟ ପଟ୍ଟନାୟକଙ୍କ କୁହନ୍ତୁ ତାଙ୍କର ଗାଁ ଆମ ଘରର ହାଲଚାଲ କହୁ ବା ଯେକୌଣସି ବ୍ୟବସ୍ଥା ଭିତରେ ଦେଇକି ଯେତେବେଳେ ଯାଉଥିଲା କିନ୍ତୁ ଆମ ଘରର ହାଲଚାଲ ଯେତେବେଳେ ଏ କଥାଟାକୁ ଲେଖିଦେଲା ଏବଂ ସୌମ୍ୟ ବାବୁଙ୍କର ନିଜର ବକ୍ତବ୍ୟ ଯେତେବେଳେ ସାମ୍ନାକୁ ଆସିଗଲା প্ৰতী পুৰপলীৰে দোকানৰে পান দোকানে চা দোকানৰে চে চৰ্চা কুৰা চৰকাৰ জানিলে তাৰ গণমাধম আ বৰ শক্তিশাী